ନମସ୍କାର, ନିବେଦା କିଚେନରେ ଆପଣମାନଙ୍କୁ ମୋ ତରଫରୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ଶିଖିବା ସଜନା ଛୁଇଁ ଆଳୁ ବାଇଗଣ ବଡ଼ି ବେସର ତରକାରୀ। ଏହି ତରକାରୀକୁ ସମସ୍ତେ ଘରେ ନିଶ୍ଚୟ ତିଆରି କରିଥିବେ, ବହୁତ ଭଲ ଭାବରେ ଜାଣିଥିବେ। ଏ ତରକାରୀ ବହୁତ ଟେଷ୍ଟ ଲାଗେ, କିନ୍ତୁ ସମସ୍ତେ ତିଆରି କରିବା ପ୍ରଣାଳୀ ଅଲଗା ଅଲଗା ହୋଇଥାଏ। ଆଜି ମୁଁ କେମିତି ଏହି ତରକାରୀକୁ ତିଆରି କରିଛି, ଏହି ଭିଡ଼ିଓକୁ ଦେଖନ୍ତୁ। ଯଦି ଭଲ ଲାଗିବ ତାହେଲେ ପ୍ଲିଜ୍ ପ୍ଲିଜ୍ ଗୋଟେ ଲାଇକ୍ କରିବେ ଏବଂ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରିଥିବା ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏହି ରେସିପିକୁ ତିଆରି କରିବା ପାଇଁ କ'ଣ ସବୁ ସାମଗ୍ରୀ ଦରକାର ପ୍ରଥମେ ଦେଖିନେବା। ପ୍ରଥମେ ସଜନା ଛୁଇଁକୁ ଚୋପା ଛଡ଼େଇକି ନେଇଯିବା। ଆଳୁ, ବାଇଗଣ, ମାଟି ଆଳୁ, ଟମାଟୋ, ବଡ଼ି ଏବଂ ଧନିଆ ପତ୍ର ମୁଁ ନେଇଛି। ଏବେ ଏଇଥିରେ ପକାଇବା ପାଇଁ ଗୋଟେ ମସଲା ପ୍ରସ୍ତୁତ କରିବା। ଦେଖନ୍ତୁ, ସୋରିଷ 2 ଚାମଚ, ଜିରା 1 ଚାମଚକୁ ମୁଁ 15 ମିନିଟ୍ ପର୍ଯ୍ୟନ୍ତ ବତୁରେଇ ନେଇଯାଇଥିଲି। ରସୁଣ, କଞ୍ଚା ଲଙ୍କାକୁ ନେଇକି ଗୋଟିଏ ଆମେ ଭଲ ପେଷ୍ଟ ତିଆରି କରିବା। ଆପଣମାନେ କଞ୍ଚା ଲଙ୍କା ବଦଳରେ ଶୁଖିଲା ଲଙ୍କା ମଧ୍ୟ ନେଇପାରିବେ। କଞ୍ଚା ଲଙ୍କାଟା ପକାଇଲେ ତରକାରୀର ବାସ୍ନା ବଢ଼ିଯାଇଥାଏ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆମ ତରକାରୀ। ଏବେ ମୁଁ ଗୋଟେ କଢ଼େଇରେ ତେଲ 2ରୁ 3 ଚାମଚ ନେଇଯାଇଛି। ମୁଁ ସୋରିଷ ତେଲ ନେଇଛି, ଆପଣମାନେ ଚାହିଁଲେ ରିଫାଇନ୍ ତେଲ ମଧ୍ୟ ନେଇପାରିବେ। ଏବେ ମୁଁ ବଡ଼ିକୁ ପ୍ରଥମେ ଭାଜି ନେଇଛି। ବଡ଼ି ଗୁଡ଼ିକ ମୋର ଭଲ ରେଡ଼୍ ହେଇଗଲା, ତାକୁ ମୁଁ କାଢ଼ି ନେଲି। ଏବେ ସେହି ତେଲରେ ମୁଁ କାଟିକି ରଖିଥିବା ଆଳୁକୁ ପକାଇବି। ସେଇଥିରେ ହିଁ ମାଟି ଆଳୁକୁ ମିଶାଇକି ମୁଁ ଭାଜି ନେବି। ମାଟି ଆଳୁ ପକାଇଲେ ତରକାରୀର ସ୍ୱାଦ ବହୁତ ବଢ଼ିଯାଇଥାଏ। ଦେଖନ୍ତୁ, ଆଳୁ ମାଟି ଆଳୁକୁ ମୁଁ ଭଲ ଭାବରେ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଭାଜି ନେବି। ବର୍ତ୍ତମାନ ଆଳୁ ଗୁଡ଼ିକ ଭଲ ଭାବରେ ଭାଜି ହୋଇଯାଇଛି, ଆମେ ୟାକୁ କାଢ଼ି ନେଇଯିବା। ସେହି ପ୍ୟାନ୍ରେ ହିଁ ଆମେ କାଟିକି ରଖିଥିବା ସଜନା ଛୁଇଁକୁ ଭାଜି ନେବା। ମୁଁ ଅଳ୍ପ ଟିକେ ତେଲ ପକାଇ ସଜନା ଛୁଇଁକୁ ଭଲ ଭାବରେ ଭାଜି ନେବି। ସଜନା ଛୁଇଁକୁ ବେଶୀ ଡ୍ରାଏ ଭାଜିବା ନାହିଁ, ଅଳ୍ପ ହାଲକା ରେଡ଼୍ ହେଲା ପର୍ଯ୍ୟନ୍ତ ଟିକେ ଭାଜି ନେବା। ଏବେ ଚାଲନ୍ତୁ ଆମେ ତରକାରୀ ଆରମ୍ଭ କରିବା। କଢ଼େଇ ଗରମ ହେଲା ପରେ ମୁଁ ସୋରିଷ ତେଲ ନେଇଛି 2ରୁ 3 ଚାମଚ। ସେଥିରେ ପଞ୍ଚ ଫୁଟଣ 1 ଚାମଚ ପକାଇବେ। ପିଆଜ 1 କିମ୍ବା 2ଟି କଟା ପିଆଜ ଦେବେ। ପିଆଜକୁ ଭଲ ଭାବରେ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଭାଜି ନେବେ। ଦେଖନ୍ତୁ, ମୋ ପିଆଜ ଭଲ ଭାବରେ ଭାଜି ହେଇସାରିଲାଣି। ଏବେ ମୁଁ ବାଟିକି ରଖିଥିବା ସୋରିଷ ବଟାକୁ ଦେଇଦେବି। 2ରୁ 3 ଚାମଚ ସୋରିଷ ବଟା ଦେବେ। ବର୍ତ୍ତମାନ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଆପଣ ଯେତିକି ପରିମାଣରେ ରାଗ ଦରକାର ଆପଣ ସେହି ପରିମାଣରେ ଲଙ୍କା ଗୁଣ୍ଡ ଦେବେ। ଏବେ ଅଳ୍ପ ପାଣି ଦେଇ ଭଲ ଭାବରେ ମସଲାଟିକୁ କଷି ନେବା। ମସଲାଟି ଭଲ ଭାବରେ କଷି ହେଇଗଲା ପରେ ଆମେ ଭାଜିକି ରଖିଥିବା ଆଳୁ ମାଟି ଆଳୁକୁ ଦେଇଦେବା। ତାକୁ ଭଲ ଭାବରେ ଗୋଳେଇ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ସିଝିବା ପାଇଁ ଛାଡ଼ି ନେବା। ଏବେ ତାକୁ କଭର୍ କରିନେବା। ମୋର 2ରୁ 3 ମିନିଟ୍ ଏବେ ହେଇଯାଇଛି। ମୁଁ ଢାଙ୍କୁଣୀ ଖୋଲିବି। ଦେଖନ୍ତୁ, ମୋର ଟିକିଏ ସିଝି ଆସିଲାଣି ଆଳୁ। ଏବେ ଆମେ ଭାଜିକି ରଖିଥିବା ସଜନା ଛୁଇଁକୁ ଦେଇଦେବା। ଏହାକୁ ମଧ୍ୟ ଭଲ ଭାବରେ ଗୋଳେଇ 3-4 ମିନିଟ୍ ପାଇଁ କଭର୍ କରିନେବା। ସଜନା ଛୁଇଁ ଟିକେ ସିଝିବା ପାଇଁ ସମୟ ଲାଗିଥାଏ। ଏହାକୁ ଲୋ ଫ୍ଲେମ୍ରେ କରିବା, ହାଇ ଫ୍ଲେମ୍ କରିବା ନାହିଁ। ହାଇ ଫ୍ଲେମ୍ କଲେ ମସଲାଟା ଜଳି ଯାଇଥାଏ। ଦେଖନ୍ତୁ, ମୋର ଏବେ ହେଇ ଆସିଲାଣି, ସିଝି ଆସିଲାଣି ପ୍ରାୟ। ଏବେ ମୁଁ ପାଣି ଦେଇଦେବି। ଆପଣମାନଙ୍କୁ ଯେତିକି ଝୋଳ ଦରକାର, ସେଇ ପରିମାଣରେ ପାଣି ଦେବେ। ଏବେ ତାକୁ କଭର୍ କରିନେବା। ତାକୁ ଫୁଟିବା ପାଇଁ ଆମେ ଛାଡ଼ିଦେବା। ଭଲ ଭାବରେ ଫୁଟିଲେ ସେଥିରେ ଆମେ ବାଇଗଣ ଏବଂ ଟମାଟୋକୁ ଦେଇଦେବା। ବାଇଗଣ ସିଝିବା ପାଇଁ ବହୁତ କମ୍ ସମୟ ଲାଗିଥାଏ। ତାକୁ ଗୋଳେଇ ପୁଣି ଆମେ କଭର୍ କରିନେବା। ଦେଖନ୍ତୁ, ଭଲ ଭାବରେ ମୋର ତରକାରୀଟି ଫୁଟୁଛି। ବର୍ତ୍ତମାନ ମୁଁ ହାଇ ଫ୍ଲେମ୍ରେ ଦେଇଛି। ଏବେ ମୁଁ ଭାଜିକି ରଖିଥିବା ବଡ଼ିକୁ ଦେଇଦେବି। ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ପୁଣି ଫୁଟେଇ ନେବି। ବର୍ତ୍ତମାନ ଦେଖନ୍ତୁ, ମୋ ତରକାରୀଟି ପୁରା ହେଇଯାଇଛି ରେଡ଼ି। ଏବେ ମୁଁ ଧନିଆ ପତ୍ର ପକାଇ ଗ୍ୟାସ୍କୁ ବନ୍ଦ କରିନେବି। ବର୍ତ୍ତମାନ ମୋ ସଜନା ଛୁଇଁ ଆଳୁ ବଡ଼ି ବାଇଗଣ ବେସର ତରକାରୀ ସମ୍ପୂର୍ଣ୍ଣ ଭାବରେ ହେଇଯାଇଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଆପଣମାନେ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ।